ସାଙ୍ଗମାନେ ଏ ମ୍ୟାଡାମଟିର କାମ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାଙ୍ଗମାନେ ଯେତେବେଳେ ଗୋଟିଏ ମ୍ୟାଡାମଟି ଜଣଙ୍କ ଘରକୁ ପାଣି ନେବା ପାଇଁ ଆସିଥିଲା ସେତେବେଳେ ସେ ଲୋକଟି ବାଲ୍ଟି ଭିତରେ ଏତେ ପଇସା ଦେଖି ବହୁତ ଖୁସି ହେଇଗଲା ଆଉ ତା ପାଖରୁ ବାଲ୍ଟିଟି ଜଲ୍ଦି ଛଡେଇ ନେଇ ଆପଣ ଏଇଠି ଗୋଟେ ମିନିଟ ରୁହନ୍ତୁ ମୁଁ ପାଣି ନେଇକି ଆସୁଛି କହିକି ପଳେଇଲା। ଆଉ ସାଙ୍ଗମାନେ ଏପଟେ ସେ ଲୋକଟି ଗୋଟିଏ କୋଣକୁ ଦୌଡ଼ି ଆସି ଆରେ ବା ଆଜି ତ ଆମର ଭାଗ୍ୟ ଖୋଲିଗଲା କହିକି ଗୋଟିଏ ଗାମଛାରେ ସବୁ ପଇସା ଲୁଚେଇକି ଗୋଟିଏ କୋଣରେ ରଖିଦେଲା ଆଉ ତାପରେ ସେ ବାଲ୍ଟିରେ ଟିକେ ପାଣି ପୁରେଇ ଦେଇ ନେଇକି ସେ ମ୍ୟାଡାମଟିକୁ ଦେଇଦେଲା। ଆଉ ସାଙ୍ଗମାନେ ଏପଟେ ସେ ମ୍ୟାଡାମଟି ତାକୁ ଧନ୍ୟବାଦ କହି ସେଠାରୁ ପଳେଇଲା। ଆଉ ସାଙ୍ଗମାନେ ଯେମିତି ହିଁ ସେ ମ୍ୟାଡାମଟି ପଳେଇଲା ସେତେବେଳେ ସେ ଲୋକଟି ତା ଭାଇକୁ ଡାକି ଆଣି ବହୁତ ସାରା ପଇସା ଦେଖେଇଲା। ଆଉ ସାଙ୍ଗମାନେ ଯେମିତି ହିଁ ତା ଭାଇ ଏତେ ସାରା ପଇସା ଦେଖିଲା ସେ ବି ବହୁତ ଖୁସି ହେଇଗଲା। ଆଉ ସାଙ୍ଗମାନେ ଯେତେବେଳେ ସେ ଦୁଇ ଜଣଙ୍କୁ କିଏ ଦେଖିଦେବ କହିକି ଯେତେବେଳେ ସେ ଦୁଇ ଜଣ ଲୁଚି ଲୁଚି ଯାଉଥିଲେ ସେତେବେଳେ ତା ଭାଇଟି ତାକୁ ପଚାରିଲା ଆରେ ଏସବୁ କାହାର ପଇସା ଆଉ ତୁ ଏତେ ସାରା ପଇସା କୋଉଠୁ ଆଣିଲୁ। ଆଉ ସେତେବେଳେ ତା ସାନ ଭାଇଟି କହିଲା ଇଏ ହଉଛି ନନ୍ଦିନୀ ମ୍ୟାଡାମଙ୍କ ପଇସା ଆଉ ସେ ଯେତେବେଳେ ଆମ ଘରକୁ ପାଣି ନେବା ପାଇଁ ଆସିଥିଲେ ବାଲ୍ଟିରେ ବହୁତ ସାରା ପଇସା ଥିବା ଦେଖି ମୁଁ ଆମ ଘରେ ଚୁପକି ଲୁଚେଇ ଦେଲି। ସାଙ୍ଗମାନେ ତା ସାନ ଭାଇ ଠାରୁ ଏକଥା ଶୁଣି ତା ମନ ପୁରା ବହୁତ ଦୁଃଖ ହେଇଗଲା। ଆଉ ତାପରେ ତାକୁ କହିଲା ଆରେ ତୁ କାହାର ପଇସା ଚୋରି କରିଛୁ ଜାଣିଛୁ ମୋର ଯେତେବେଳେ ଦେହ ଖରାପ ହେଇଥିଲା ଆମ ପାଖରେ ଜମା ପଇସା ନଥିବାର ଦେଖି ସେ ମ୍ୟାଡାମ ହିଁ ତ ଆମକୁ ପଇସା ଦେଇ ଆମର ରକ୍ଷା କରିଥିଲେ ଆଉ ତୁ ତାଙ୍କର ହିଁ ପଇସା ଚୋରି କରିକି ଆଣି ଆସିଲୁ। ଆଉ ସାଙ୍ଗମାନେ ତାପରେ ସେ ଦୁଇ ଜଣ ସେ ମ୍ୟାଡାମ ପାଖକୁ ଯାଇ ସବୁ ସତ କଥା କହି ତାଙ୍କୁ ହାତ ଯୋଡି କ୍ଷମା ମାଗିଲେ ଆଉ କହିଲେ ମ୍ୟାଡାମ ମୁଁ ଆଉ କାହାର ବି ଏମିତି ପଇସା ଚୋରି କରିବିନି ମତେ କ୍ଷମା କରିଦିଅନ୍ତୁ। ଆଉ ସାଙ୍ଗମାନେ ସେ ମ୍ୟାଡାମଟି ସେ ଦୁଇ ଜଣଙ୍କର ଏ କାମ ଦେଖି ବହୁତ ଖୁସି ହୋଇ ସେ ଦୁଇ ଜଣଙ୍କୁ ସେ ସବୁ ପଇସା ଦେଇଦେଲା। ସାଙ୍ଗମାନେ ଭିଡିଓଟିକୁ ଲାଇକ୍ କରି 9 ମିଶାଣ 3 କେତେ ହୁଏ କମେଣ୍ଟରେ କୁହନ୍ତୁ।